ଗରିବ ଚିହ୍ନାଥି ଆଗ୍ରର ବିଜେଡି ସରକାର ପାଶେ ସେତେ କ୍ଷମତା ନାଇଁ ଥାଇ। ଚବିଶ ବଛର ଶାସନ ଉତାର ବି ଅଭିଶପ୍ତ ଜୀବନ କାଟୁଛନ୍ ଦୁତି ସୁନା। ନା ଅଛେ ସ୍ଥାୟୀ ପଟ୍ଟା, ନା ମିଳିଛେ ଆବାସ କୁଡ଼ିଆ, ଭଙ୍ଗା ଦଦରା କୁଡ଼ିଆ ଘରେ ବିତୁଛେ ଜୀବନ। ଦେଖୁନି ରିପୋର୍ଟ। ପ୍ରଧାନମନ୍ତ୍ରୀ ଆବାସ ପାଲଟିଛେ ସାତ ସପନ, ପଟ୍ଟା ପାଇଭିଲ ଆବାସ ନୁ ବଞ୍ଚିତ ହିତାଧିକାରୀ। ହିତାଧିକାରୀଙ୍କୁ ଧୋକା ଦେଇଥିଲା ଆଗ୍ରର ବିଜେଡି ସରକାର। ନିଜର ଦଳ ଲୋକକୁ ମିଳୁଥିଲା ଆବାସ ଯୋଜନାର ସୁବିଧା। କଳାହାଣ୍ଡି ନଲା ଜାମ୍ପଡ଼ା ଗାଁ ନୁ ଆସିଛେ ଅଭିଯୋଗ। ଦଳୀୟ ଭିତ୍ତିକ ଲିଷ୍ଟ କରି ଯୋଜନାର ଫାଇଦା ଉଠାଉଥିଲେ ବିଜେଡି ନେତା ନୁମୁଲ କରି କର୍ମୀ, ବାଦ ପଡୁଥିଲେ ଯୋଗ୍ୟ ହିତାଧିକାରୀ। ଏନ୍ତା ଅଭିଯୋଗ ଆସିଛେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ବାଗପୁର ପଞ୍ଚାୟତର ଜାମ୍ପଡ଼ା ଗାଁ। ଦୁତି ସୁନା ନିଜର ଝିଅ ଆର୍ ନାତି ନାତେନ୍ ସାଙ୍ଗେ ରହେସନ୍। ସ୍ୱାମୀର ଜୀବନ ଗଲା ଅତାରୁ ପୁଅ ବୋହୂ ଯାଇଛନ୍ ବାହାର ରାଜ୍ୟକେ ଦାଦନ ଖଟି। ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନା ନେ ଚାଉଲ ସାଙ୍ଗେ ଭିନ୍ ଭିନ୍ ଯୋଜନା ନେ ସାମିଲ ହେଇଛନ୍। ହେଲେ ଭୂମିହୀନ ହେଇଥିଲେ ଭିନ୍ ଏବତକର ଘର ଖଣେ ନୁହେଁ ମିଳେ। ଆଗ୍ରର ସରକାର ତରଫୁ 2004 ମସିହା ନେ 4 ଡିସମିଲ ଜାଗାର ପଟ୍ଟା ମିଳିଛେ ସତ୍, ହେଲେ ଇହାଦେ ଭିଲ ଆବାସ ଯୋଜନା ନୁ ବଞ୍ଚିତ ଅଛନ୍। କାଁଜି ନେଇ ମିଲୁଛେ ଆଜ୍ଞା, ଏଇ ପଟ ଏଇ ଜାଗାର ଲାଗି ତ ଗଣତିରି କରୁଛନ୍, ତ ସେ ବ୍ଲକ ବାଲେ ତ ପଟା ଏ କାଁଜି ଆମକେ ଜାଗା ନେଇ ଦଉଛନ୍, ଆଇଛୁ ବୋଲିକରି ପିଲାମାନେ ବାହାରକେ ଗଲେ ପୁଣି ତମର ଘର ହେଇଛେ ଆସ ବୋଲିକରି ଆଜ୍ଞା ଫୋନ୍ କରୁଛନ୍। ପିଲା ବୋହୁ ଆସିଲେ ବୋଲେ ସେ ଘର ନେଇ ନା ରେ ତୁଇ ନେଇ ପାଇପାରୁ ବୋଲିକରି ଆଜ୍ଞା ସମସ୍ତେ କହି ଦଉଛନ୍। ଆର କେ ବି କହିଲୁ, ସମସ୍ତେ କେ ବି କହିଲୁ, ଆର୍ ତହସିଲ ଅଫିସ୍କେ ବି 2 ଥର 3 ଥର ଗଲୁ ଯେ ହେଇପାରବା ହେଇପାରବା ବୋଲୁଛନ୍ ଆଜ୍ଞା, ଆର୍ କେବର ଲାଗି ହେବାର ନାଇଁ। ଘର ତ ଦେଖୁଛ ଆଜ୍ଞା କେତେ ଗୁଲଗୁଲା ନା ଅଛେ, ତୁମର ମା ମାନେ ଆରୁ ମୋର ବାପା ନେଇ କିଏ ବି ନେଇ ଏତେ ତକଲିଫ ନେ ଅଛନ୍। ଲାଇଟ୍ ବି ଲଗାଲେ କାଟି ଦଉଛନ୍ ଲାଇଟ୍ ବାଲା ମାନେ, ଆରୁ ଘର ଆଇଲେ ଫିନ୍ ଘର ନେଇ ଦଉଛନ୍, ଆରୁ ଦେଶ ଭୂଇଁ ଭୂତି ଦୁଃଖ କରି ଖାଇଗଲେ ବୋଲେ ଫୋନ୍ କରୁଛନ୍, ଘର ଆଇଲା ଆସ ବୋଲୁଛନ୍, ଆଇଲେ ପଞ୍ଚାୟତକେ ଗଲେ ଘର ନେଇ ଆବା ବୋଲି ଫିରେଇ ଦଉଛନ୍। ସେଥିଲାଗି ମୁଇଁ ନମସ୍କାର କରୁଛନ୍, ମୋର ମାଆକେ ଘର ଗୁଟେ ଦଉ। ଇନ୍ୟାୟ କରି ବାର ବାର ଦାବି କରିଥିଲେ ଭିଲ, ନା ଆଗ୍ରର ସରକାର ଶୁଣିଥିଲେ ନା ପ୍ରଶାସନ ତରଫୁ କେନ୍ସି ସହାୟତା ମିଳିଥିବାର ଅଭିଯୋଗ ହେଇଛେ। ଏନ୍ତାଥି ଜଲ୍ଦି ସ୍ଥାୟୀ ପଟ୍ଟା ଆର୍ ଆବାସ ଖଣେ ଯୋଗେଇ ଦେବାର ଲାଗି ଦାବି ହେଉଛେ। ଘର ଆସିକରି ବି ଆସୁଛେ ଆଉ ପୁଣି ଥରେ ପଳେଇ ଯାଉଛେ। ସେମାନେ କହୁଛନ୍ତି ଯେ ଏଇ ଜାଗାରେ ନେଇ ହେଇପାରେ ଘର ବୋଲିକରି, କିନ୍ତୁ ତହସିଲଦାରର ପଟା ନିଜେ ସେମାନେ ରଖିଛନ୍ତି, ଆଉ କେମିତି କରି ନେଇ ହେଉଛେ କାଣା ହେଉଛେ ଯେ ସେମାନେ ଏଇ ବ୍ଲକ ବାଲେ ସେ ଜାଣିବେ, ଆଉ ସେ ପଟା ନହେଲେ ରିଟର୍ନ ସେ କରାଯିବା ସେ ତହସିଲଦାର ଯେନ୍ ଦେଇଛି ଯେ କାଣା କାରଣ ସେ କାଜି ନେଇ ହେଉଛେ ଯେ ଆମେ ବି ଜାଣି ନେଇପାରବା। ଗାଁ ଲୋକ ତ ସମସ୍ତେ କହି ଦେଖୁଛୁ ଏଇ ମାମନକେ ଏଇଟା ଘର ଖଣେ ଆସୁ ବୋଲିକରି ସମସ୍ତଙ୍କୁ ଆମେ ପଞ୍ଚାୟତ ତରଫରୁ ସରପଞ୍ଚକେ ବି ଜଣେଇଛୁ, ସମସ୍ତଙ୍କୁ ବି ଜଣେଇଛୁ। ପଟା ମିଳିଲା ପରେ ବି ତାକୁ ଘର ଦେବାକୁ ବ୍ଲକ ବାଲେ ନାରାଜ, ତ ଗରିବ ଲୋକ ନେଇଥାନ୍ତି। 25 ବର୍ଷ ଶାସନ ଯେଉଁଟା ଚାଲିଥିଲା ସେ ବେଳେ ବି ତାକୁ ସୁବିଧା କରାହେଇଥିଲା, ସେ ସରକାର ସମୟରେ ଘରଟା ଆଇଥିଲା, ସେ ଘରଟା ତାର ପଟା ନଥିବାରୁ ତାର ଘର ହେଇପାରିଲାନି। ତ ବର୍ତ୍ତମାନ ଏବେ ନୂଆ ସରକାର ହେଇଛି, ତାକୁ ଆବେଦନ କରିକରି ଏ ମା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେମିତି ହେଇକରି ସମସ୍ତେ ଖୁସି ହେଇକରି ତାକୁ ଘର ଗୋଟେ ପ୍ରଦାନ କଲେ ଭଲ ହେବ। ଖାଲି ତୁତି ନାଇଁ ସେ, ତାଙ୍କର ଯେନ୍ତା ଆହୁରି କେତେ ହିତାଧିକାରୀ ଅଛନ୍ ଯେ ଆଗ୍ରହ ସରକାରଙ୍କ ସମୟରେ ନିଜର ହକ୍ ନୁ ବଞ୍ଚିତ ଅଛନ୍ ବୋଲିକିରି କହିଛନ୍ ସ୍ଥାନୀୟ ଲୋକେ। କଳାହାଣ୍ଡି ଜିଲ୍ଲା ନର୍ଲାନୁ ନୀଳକଣ୍ଠ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।